କ'ଣ କହୁଥିଲ ମତେ ଆଉଥରେ କୁହ। ଅନ୍ଧ ଅନ୍ଧୁଣୀ 2 ଜଣ ଥିଲେ। ଶ୍ରବଣ କୁମାର ତାଙ୍କର ପୁଅ ଅନ୍ଧ ଅନ୍ଧୁଣୀର ତାଙ୍କୁ କୋଉ ସେବା କରୁଥେ, ପାଣି ଦଉଥେ, ସବୁ କରୁଥେ। ଆଉ ତାଙ୍କୁ କୁଆଡ଼େ ଧରିକିରି ଗଲେ ବି ଭାର ଧରିକିରି ଯାଉଥେ ଡିକାନି ବେଲେ ସିଏ ଯାଇକିରି ପାଣି ବୁଡ଼ଉଥିଲା। ପାଣି ବୁଡ଼ଉଥିଲା ଯେତେବେଳେ ଗବ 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 ଶୁଭିଲା, ମାଠିଆଟା ବୁଡ଼ିଲା ବେଳକୁ ବେଲେ ଦଶରଥ କୋଉଠି ଥିଲେ, ମନଭେଦି ବାଣ ମାରିଲେ ଗଣ୍ଡା ବୋଲିକିରି। ଆଉ ଆଇଲେ ମାରିବାକୁ ନେବାକୁ, ଗଣ୍ଡା ନେବାକୁ ଗଲା ବେଳକୁ ଛାତିରେ ତାର ଶର ଅଛି ଶ୍ରବଣ କୁମାରର, ଆଉ ଜୀବନ ଅଛି ଖାଲି କହିବା ପାଇଁ ଜୀବନ ଅଛି ବେଲେ କି ତମେ ମୋ ବାପା ମା ଅନ୍ଧ ଅନ୍ଧୁଣୀ ଯାଇକିରି ଖବରଟା ଦେଇଦିଅ, ମୁଁ ପାଣି ନେବାକୁ ଆଇଥିଲି, ଖବରଟା ଦେଇଦିଅ ବେଲେ କରି ଗଲେ। ପାଣି ଧରିକିରି ଗଲେ ଦଶରଥ। ପାଣି ଧରିକିରି ଯେତେବେଳେ ଗଲେ, ଦଶରଥ ତ କହିଲେ ପାଣି ଧରିକିରି ଯେତେବେଳେ ଗଲେ, ପାଣି ଦେଲେ ଅନ୍ଧ ଅନ୍ଧୁଣୀକି। ହେଲେ ଆଇଲୁ ଶ୍ରବଣ, ଆଇଲୁ? ନାଇଁ ମୁଁ ଶ୍ରବଣ ନାହିଁ, ଶ୍ରବଣ ମାରିଦେଲି। ମୁଁ ଶ୍ରବଣକୁ ମାରିଦେଲୁ? ତୋ ପୁଅ ମୁହଁ ଦେଖିପାରିବୁନି ତୁ ମଲା ବେଳକୁ, ତୋ ପୁଅର ମୁହଁ ଦେଖିପାରିବୁନି ବୋଲିକିରି କହିଦେଲେ। କହିଲେ ଦଶରଥ କି କହିଲେ ମତେ ଏଇଟା ସାପ୍ୟ ନାହିଁ, ବର ହେଲା ବୋଇଲେ। ତାଙ୍କର ପୁଅ ଝିଅ ନାହିଁ ନା, ପୁଅ ହେଲା ତାଙ୍କୁ କହିଲେ ପୁଅର ମୁହଁ ଦେଖିପାରିବୁନି ବୋଲି, ବେଲେ ପୁଅ ହବ ବେଲେ ସିନା ଦେଖିପାରିବୁନି। ହେଲା ଏଇଟା ସାପ୍ୟ ନାହିଁ, ମତେ ବର ଦେଲ। ହେଇଗଲା।